ଯା ଯା ଯା। କ'ଣ କେମିତି ହେଲା? ଏଇ ଯେଉଁ ପିଲାର ମୃତ୍ୟୁବରଣ କଲେ, କ'ଣ କେମିତି ହେଲା? ପୂର୍ବ ଶତ୍ରୁତା ଥିଲା ନା କ'ଣ? ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ ପିଲାର ମୃତ୍ୟୁ ହେଇଛି, ତାକୁ ଭୁଜାଲିରେ, ଧାରୁଆ ଭୁଜାଲିରେ ଆକ୍ରମଣ ହେଇଛି। ତାର ବେକକୁ ଆକ୍ରମଣ ହେଇଛି, ତାର ଛାତିକୁ ଆକ୍ରମଣ ହେଇଛି, ତା ଜଙ୍ଘକୁ ମଧ୍ୟ ଆକ୍ରମଣ ହେଇଛି। ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହେଇଛି। ଧାରୁଆ ଭୁଜାଲିରେ ତାକୁ ହଣାଯାଇଛି। ଏଇ ଯେ କାଣ୍ଡ ଯିଏ ଘଟେଇଛନ୍ତି, ଜଣେ ଘଟେଇଛନ୍ତି ନା ଆଉ? ନା ନା, ଜଣେ ଲୋକ ଏସବୁ କାମ କରିଛି। ତାହା ଯେହେତୁ ଇଏ ହାତରେ କିଛି ନଥିଲା, ଇଏ ଏକୁଟିଆ ଘରକୁ ଫେରୁଥିଲା, ତାର ସୁଯୋଗ ନେଇକି ତାକୁ ଏମିତି ହତ୍ୟା କରିଛନ୍ତି ଏବଂ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦୁଃଖ ପ୍ରକାଶ କରୁଛୁ। ସିଏ ସେ ଗାଁର ୱାର୍ଡ଼ ମେମ୍ବର ଥିଲା। ବହୁତ ସୁନ୍ଦର ପିଲା, ଭଦ୍ର ପିଲା। ତା ପ୍ରତି ଏମିତି ଅନ୍ୟାୟ ହେବ, କେବେ ଆମେ ଭାବିନଥିଲୁ। ତ ଯାହା ହଉ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଦୁଇ ଜଣଙ୍କୁ ତା ହେଫାଜତକୁ ଆଣିଛି। ଦୁଇ ଜଣ ବର୍ତ୍ତମାନ ଜେଲରେ, ଥାନାରେ ଅଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ନିଶ୍ଚିତ ଭାବରେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳିବ, ଏ ଭରସା ଆମର ଭଣ୍ଡାରୀପୋଖରୀ ପୋଲିସ ଉପରେ ଅଛି। ଜଣେ ବ୍ୟକ୍ତି ନା ଆଉ କିଏ ଆକ୍ରମଣ ଶିକାର ହେଇଛି? ନା, ଦୁଇ ଜଣ ବ୍ୟକ୍ତି ଆକ୍ରମଣର ଶିକାର ହେଇଛନ୍ତି। ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ଜୀବନ ସହିତ ସଂଘର୍ଷ କରୁଛି ବଞ୍ଚିବା ପାଇଁ। ଯାଜପୁର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାହେଇଥିଲା। ଯାଜପୁର ହସ୍ପିଟାଲ ଏବେ ତାଙ୍କୁ କଟକ ରେଫର କରିଛି। ବର୍ତ୍ତମାନ ସେ କଟକ ଯିବେ। ତାଙ୍କ ପରିସ୍ଥିତି ମଧ୍ୟ ସାଂଘାତିକ ହେଇଛି। ତେଣୁ ଆମର ଭରସା ଅଛି ପୋଲିସ ପ୍ରଶାସନ ଉପରେ। ନିଶ୍ଚିତ ଭାବରେ ସିଏ ଯେଉଁମାନେ ଦୋଷୀ ଅଛନ୍ତି ଏଥିରେ, ଘଟଣାରେ ଯେଉଁମାନେ ଦାୟୀ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯିଏ ମୃତ୍ୟୁବରଣ କଲେ ତାଙ୍କ ନାଁ କ'ଣ? ଆଉ ଯିଏ ଆକ୍ରମଣ ଶିକାର ହେଇଛନ୍ତି, ଯିଏ ଯାହାର ଗୁରୁତର? ମୃତ୍ୟୁବରଣ ହେଇଛି, ତା ନାଁ ହେଉଛି ଜଗନ, ଜଗନ ସାହୁ ଏବଂ ଯେଉଁ ପିଲାଟି ଆମର ଯାଇଛି, ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛି, ତା ନାଁଟା ମୁଁ ଠିକ୍ରେ ଜାଣିନି। ବଟକୃଷ୍ଣ ସାହୁ। ବଟକୃଷ୍ଣ ସାହୁ, ଯିଏ ଅଛି ଏବେ ହସ୍ପିଟାଲରେ। Thank you. ତମ ନାଁଟା କ'ଣ? ସତ୍ୟପ୍ରକାଶ ସାହୁ। ଘର? କଟରା। କ'ଣ କେମିତି ହେଲା? ଏଇ ଯେଉଁ ପିଲା ମୃତ୍ୟୁବରଣ କରିଛନ୍ତି, କ'ଣ କେମିତି ହେଲା? ତମେ ସେଇଠି ଥିଲ? ଆମେ ମାନେ 2 ଷ୍ଟେପ୍ ଆଗକୁ ଯିବା ପୂର୍ବରୁ ସେ ତାକୁ ମାରିଲା। ଆମେ ତାକୁ ବଡ଼ ପାଟକୁ ଟିକେ କରିକି ଆଣିବାକୁ ହେଇଗଲା ଆଉ। ସେଇଠି ସ୍ପଟ୍ ଡେଥ୍ କରିଦେଲା? ନାଇଁ ନାଇଁ। କାହା ଦେହରେ ସେ ଆକ୍ରମଣ କରିଛନ୍ତି? ଛୁରୀରେ। ଛୁରୀ ନା ଭୁଜାଲି? ଭୁଜାଲି, ଛୁରୀଟା। କେଉଁ କେଉଁ ଜାଗାକୁ ତାର ଆକ୍ରମଣ କଲେ? ଏଇ ଜାଗାକୁ ଆଉ ଏଠି ଆଉ। ସେ ପିଲା ନିଶା ସେବନ କରେ? ନିଶା, ଏନି ଟାଇମ୍ ସେ ନିଶା ପିଏ। ଆମେ ଠିକ୍ ସେଇ ସ୍ପଟ୍ ଝଗଡ଼ା ଯେତେବେଳେ ହେଲା, ଗୋଟେ ମଦ ଧରିକି ପିଉଥିଲା ସେ। ଆଗରୁ ପୂର୍ବ ଶତ୍ରୁତା ଥିଲା କି? ଶତ୍ରୁତା ଥିଲା। ଆମ ରାସ୍ତା ପାଇଁ ଗୋଟେ ଚାଲିଥିଲା ଶତ୍ରୁତା। ରାସ୍ତା, ପର୍ସନାଲ୍ ରାସ୍ତା ପଡ଼ିଥିଲା। ରାସ୍ତାକୁ ସେ ଭାଙ୍ଗି ଘର କରୁଥିଲା। ଆମେ ବିରୋଧ କରିବାରୁ ସେ ଥରେ ଛୁରୀ ମାରିଥିଲା ତାକୁ, ସେକେଣ୍ଡ ଟାଇମ୍ ଛୁରୀ ମାରିଛି ଆଉ। ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ ସୁଦ୍ଧା? ଆପଣ ଚାହୁଁଛନ୍ତି କ'ଣ? ଏ ତ ମୃତ୍ୟୁବରଣ ତ କରିଛି। ଏହା ଦରକାର ଆମ ମାନେ ଲୋକଙ୍କୁ ପୁରା, ଯିଏ ମର୍ଡ଼ର କରିଛି ସେ 2 ଥର କଲାଣି, ଆଉ ଆଗକୁ ଆମକୁ ନ କରିବା ମାନେ କ'ଣ? ଆମେ ତା ସହିତ ତାଙ୍କୁ ବଚାବଚି କରୁଛୁ ନା। ପୁଣି ଯଦି ସେ ଜେଲରୁ ବାହାରିକି ଆଇଲା, ତାହେଲେ ଆମକୁ ମାରିବ। ତାକୁ ପୁରା ମାନେ ଆଜୀବନ କାରାଦଣ୍ଡ ଦରକାର। ପୋଲିସ ବର୍ତ୍ତମାନ ସୁଦ୍ଧା ଅଟକ ଯେଉଁ ରଖିଛି, ସେ ବ୍ୟକ୍ତିକି ଅଟକ ରଖିଛନ୍ତି? ଆମେ ଶୁଣିବାକୁ ପାଉଛୁ ଅଟକ ରଖିଛନ୍ତି, ତା ବାପାକୁ ଅଟକ ରଖିଛନ୍ତି। ଆଉ ଜଣେ ପିଲା ଯେଉଁ ଆକ୍ରମଣ ଶିକାର ହେଇଛନ୍ତି, ଆଉ ଜଣେ ପିଲା ଥିଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ବଟକୃଷ୍ଣ ସାହୁ। ତାଙ୍କର କ'ଣ କ୍ଷତି ହେଇଛି? ତାଙ୍କର ପିଠିରେ 2 ଜାଗା ବାଜିଛି, ହାତରେ ଏଠି ବାଜିଛି, ବେକରେ ବାଜିଛି, ଏମିତି ବାଜିଛି ତାଙ୍କର। ତାଙ୍କ ସହିତ ତାଙ୍କର ଯେଉଁ ବ୍ୟକ୍ତି ଆକ୍ରମଣ କଲେ, ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି? ନା, ହଁ, ସବୁ ଗାଁ ଲୋକ ପୁରା ସେ ଗୋଟିଏ ଘର। ଗାଁ ଲୋକ ରାସ୍ତା ଛାଡ଼ୁନଥିଲା ଯେ ଏମିତି ରାସ୍ତା ଭାଙ୍ଗି ଘର କରିଥିଲା। ଆମେ ବିରୋଧ କରିବାରୁ ସେ ଏଇ କଥା କେସ୍ ହେଇଛି। ତାଙ୍କର ଆଗରୁ ତାଙ୍କ ନାଁରେ କେସ୍ ବାସ୍ ଅଛି? କେସ୍ ବାସ୍ ଅଛି। ଗୋଟେ କେସ୍ ଚାଲିଥିଲା, କେସ୍ ସଲ୍ଭ ହେଇନି। ଆଣ୍ଟି ସୋସିଆଲ? ଛୁରୀ, ଛୁରୀ ଇଏର। ସେ ଯେଉଁ ବ୍ୟକ୍ତି ଆକ୍ରମଣ କଲେ, ସେ ଆଣ୍ଟି ସୋସିଆଲ ଯେଉଁ ଆକ୍ରମଣ, ପୋଲିସ କେସ୍ ଅଧିକ ଅଛି। ଧନ୍ୟବାଦ। ତମ ନାଁ କ'ଣ? ଘର? ଏଇ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ତମ କ'ଣ ହେବ? ରିଲେଟିଭ୍, ଗାଁ ହିସାବରେ, ଭାଇ ହିସାବରେ ହେବେ। କ'ଣ କ'ଣ କେମିତି ହେଲା, ସେଠି ତ ଉପସ୍ଥିତ ଥିଲ? ତ ଉପସ୍ଥିତ ଥିଲୁ, କିନ୍ତୁ ସେ ଆଗକୁ ଯାଇଛନ୍ତି ତ ସେ ତାଙ୍କ ଆମ ଗାଁ ଟିକେ ଛକ ଗୋଟେ ପୋଲ ଥିଲା, ସେଇଠି ତାର ବସିଥିଲା। କିଏ ବସିଥିଲା? ଯିଏ ରତ୍ନାକର ସାହୁ, ଯିଏ ଟିମ୍ ଯିଏ। ଆଉ ସେ ତାର ଯାଉ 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 ଆମେ ପହଞ୍ଚୁ ପହଞ୍ଚୁ ତ ତାଙ୍କର ମରାମରି ଲାଗିଗଲେ, କେନାଲ ଭିତରେ ଗଡ଼ାପଡ଼ି, ମାନେ ଟଣାଟଣି ଲାଗିଗଲା। ଆମେ ଜଷ୍ଟ ପହଞ୍ଚି ତାକୁ ଧରିଲୁ, ମେଡ଼ିକାଲ ନେଇକି ଆସିଲୁ। ଯେଉଁ ପିଲା ଆକୁ ଆକ୍ରମଣ କଲା, ସେ ପିଲା ବର୍ତ୍ତମାନ ଫେରାର ଅଛନ୍ତି ନା ଘରେ ଅଛନ୍ତି ନା ପୋଲିସ ଆରେଷ୍ଟ କରିଛି? ପୋଲିସ ଆସି ଶୁଣିବାକୁ ପଡ଼ିଲେ ପୋଲିସ ଆରେଷ୍ଟ କରିଛି। ଆମେ ଜାଣିନଥିଲୁ ଭଲସେ। କିଛି ପୂର୍ବ ଶତ୍ରୁତା ଥିଲା କି ଆଙ୍କର ଆଗରୁ କୌଣସି? ହଁ, ଏଗରୁ ସେ ଥିଲା ଯେ କହୁଥିଲା, ଆଟାକ୍ କରିଥିଲା ପୂର୍ବରୁ। ପୁରା 3 ମାସ ସେ ମେଡ଼ିକାଲରେ ରହିକି ଆସିଥିଲେ। ପୁରା ପେଟ୍ରୋଲ ପୁରା କାଟି ଦେଇଥିଲା ସବୁ, ନାକ ଫେଟ କଟି ଦେଇଥିଲା ପୁରା। 3 ମାସ ପୂର୍ବରୁ ଜମ୍ବାଡ଼ି ନେଇ କେସ୍ ହେଇଥିଲା ଏମିତି। ସେ ଦୁଇ ଜଣ ଯେଉଁ ଥିଲେ, ସେ ଦୁଇ ଜଣ ସହିତ ଝଗଡ଼ା ତାଙ୍କର ହେଇଥିଲା ଆଗରୁ। ତାପରେ ଗାଁରେ ଯେମିତି ନର୍ମାଲ ଯୁକ୍ତି ଇଏ ଇଏ। ସେ ପିଲା ତ ନିଶା ସେବନ କରନ୍ତି କି ଯେ ଆକ୍ରମଣ ହଁ। କରନ୍ତି? ହଁ, ସେ ଝଗଡ଼ା ବେଳେ ବି ହାତରେ ମଦ ୱାଇନ୍ ବୋତଲ ଧରିକି ପିଉଥିଲା। ସବୁବେଳେ ନିଶା ପାଏ, ଏନି ଟାଇମ୍। ଏନି ଟାଇମ୍ ନିଶା ସେବନ କରନ୍ତି। ଦିନ ଦିଥା ଦିନ ଦିଥା, ଏ ଜି ଓ ଜି ଆସିଗଲା ଆଜି। ନମ୍ବର 1 ପ୍ରଡକ୍ଟ ଆମ କ୍ଲିନର ଜି, ସଭିଙ୍କ ପ୍ରିୟ, ଆଉ କେହି ନୁହଁ, ଖାଲି କ୍ଲିନର ଜି, ଆମ କ୍ଲିନର ଜି। ସବୁ ଗୃହିଣୀଙ୍କ ପସନ୍ଦ କ୍ଲିନର ଜି।